ଶୀତ ଦିନରେ ଲଗେଇଥିବା ଡଗ୍ ଫ୍ଲାୱାର ଆଉ ଖରା ଦିନରେ ଲଗାଉଥିବା ଡଗ୍ ଫ୍ଲାୱାର ଦେଖିବାକୁ ପୁରା ଅଲଗା। ଫୁଲ ଗୁଡ଼ାକ ଟିକେ ବଡ଼ ଫୁଟେ ଆମର ଖରା ଦିନରେ ଲଗେଇଥିବା ଏଇ ଯେଉଁ ବଡ଼ ବଡ଼ ଦେଶୀ ଭେରାଇଟିର କୁକୁର ଫୁଲ ବା ଡଗ୍ ଫ୍ଲାୱାର ଯାହାକୁ ଆମେ କୁହନ୍ତି। ଏଇ ଯେଉଁ ଡଗ୍ ଫ୍ଲାୱାରଟା ଦେଖନ୍ତୁ ତ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଦେଖନ୍ତୁ ଛୋଟ ଗୋଟେ ଗଛଟେ ଉଠିଛି, ସେ ବି ମଧ୍ୟ ହେଇଛି। ଆଉ ବହୁତ ବଢ଼ିଆ ଭାବରେ ନୂଆ ନୂଆ ଗଛ ହେଇକରି ଏଇସବୁ ଆମକୁ ପ୍ରବଳ ମାତ୍ରାରେ ଫୁଲ ଦେଇଥାଏ। ଆଉ ଏଇଟା ଖରା ଦିନରେ ଅଧିକା ଆପଣ ନର୍ସରୀରୁ ପାଇବେ। ଶୀତ ଦିନରେ କିନ୍ତୁ ୟାର ଛୋଟ ଭେରାଇଟି ମାନେ ଛୋଟ ବର୍ଷନଟା ମିଳେ, ଯେଉଁଟାକି ପୁରା ଆମେ ହାଇବ୍ରିଡ଼ କୁହନ୍ତି। ଏଇଟା ଦେଖନ୍ତୁ ତାର ମଞ୍ଜି କିନ୍ତୁ ପୁରାପୁରି ଆସିବ ଆମର ଛୋଟ ହାଇବ୍ରିଡ଼ ଗଛ ପରିକା। ଯେମିତି ଶୀତ ଦିନରେ ଆମେ ଲଗାନ୍ତି ଆଉ ସେ ଗଛର ଯେମିତି ମାନେ ମଞ୍ଜିଟା ରହେ, ଠିକ୍ ସେମିତି ହିଁ ୟାର ବି ମଧ୍ୟ ମଞ୍ଜିଟା। କିନ୍ତୁ ୟାର ମଞ୍ଜିଟା ପାକଳ ହେବାକୁ 3 ସପ୍ତାହ ଲାଗିଯାଉଛି। ମାନେ ବଡ଼ ବଡ଼ ପୁରା ମଞ୍ଜି ହେଲା ପରେ ଯାଇକି ପାକଳ ହେଉଛି। ଏଇଠି ଗୋଟେ ପେନ୍ଥା ପୁରା ଫୁଲ ଛିଡ଼େଇ ଆଣିଛି, କାରଣ ଆପଣଙ୍କୁ ଦେଖେଇବା। ୟାର ଫୁଲଟା ଖରା ଦିନରେ ଯେଉଁ ଫୁଟୁଛି ଦେଖନ୍ତୁ କେଡ଼େ ବଡ଼ ବଡ଼ ଫୁଲ ଫୁଟୁଛି। ଆଉ ଗଛଟା ଏମିତି ପୁରା ଲମ୍ବାଳିଆ ହେଇକି ବାହାରୁଛି। ଏଇଠି କିଛି ଛୋଟ ଛୋଟ ଗଛ କରିଥିଲି ଆଉ ଛୋଟ ଛୋଟ ଚାରା କରିଥିଲି, ସେ ବି ମୋତେ ବଢ଼ିଆ ସେ ଲାଗିଯାଇଛି। ଆଉ ଏଇ ଫୁଲ ଗୁଡ଼ା ଦେଖିବା ପାରୁଥିବେ ପୁରା କୁକୁର ପାଟି ଭଳିଆ ଦେଖିବାକୁ, ସେଥିପାଇଁ ୟାକୁ ଡଗ୍ ଫ୍ଲାୱାର କୁହନ୍ତି। ଆପଣଙ୍କୁ କେମିତି ଲାଗିଲା